ନିଶ୍ଚିତ ଭାବେ ଆଜି ପବିତ୍ର ଦିନରେ ମୁଁ ବିଧିବଦ୍ଧ ଭାବେ ଆଜି ମୋର ଅଫିସର ବାସକୁ ପୂଜା କରିକି ଆଜି ତାଙ୍କର ମୋର ଦାୟିତ୍ୱ ନେଇଛି। ମୁଁ ଆଶା ବିଶ୍ୱାସ ରଖି ମୋର ସହରବାସୀଙ୍କୁ ତାଙ୍କ ସାହାଯ୍ୟ ସହଯୋଗ ଏବଂ ମୋର ସମସ୍ତ କାଉନସିଲରଙ୍କ ସାହାଯ୍ୟ ସହଯୋଗରେ ଆମ ସହରର କେମିତି ବିକାଶ, ଉନ୍ନତି ଓ ପ୍ରଗତିକି ଆଗେଇ ନେମି ଏବଂ ସହରକୁ ସହର ସୁନ୍ଦର କରିବା ପାଇଁ ଏହି ପବିତ୍ର ଦିନରେ ଆମେ ସମସ୍ତେ ଆଜି ଏକଜୁଟ ହୋଇ ଆଜି ଏହି ଦାୟିତ୍ୱ ନେଇଛି। ନିଶ୍ଚିନ୍ତ ଭାବରେ ଆଜି ଆମେ ବହୁତ ଖୁସି ଅଛୁ। ଆମେ କାଉନସିଲର ମାନେ ଖୁସି ଅଛୁ ଏବଂ ସହରବାସୀ ନିଶ୍ଚିନ୍ତ ଭାବରେ ଖୁସି ଥିବେ। ଗୋଟେ ବହୁତ ଦିନର ଲଢ଼େଇ, ଆପଣ ଜାଣିଥିବେ, ଆମର ଯିଏ ପୂର୍ବତନ ପୌରାଧ୍ୟକ୍ଷା ଥିଲେ, ବର୍ତ୍ତମାନ ମନମାନି ଚଲେଇଥିଲେ, ତାଙ୍କର ଅରାଜକତା, ତାଙ୍କ ମନମାନି ପାଇଁ ଆମେ ଏଇ ପଦକ୍ଷେପ ନେଇଥିଲୁ। ଆଜି ବିଧିବଦ୍ଧ ଭାବରେ ଏ ପଦକ୍ଷେପ ସୁଚାରୁ ରୂପେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଯିଏ ଆମର ସୁବାସ ବଳ ଆଜି ଆସନ ଗ୍ରହଣ କରିଛନ୍ତି ଏବଂ ଦାୟିତ୍ୱ ଆଜିଠାରୁ ଆମେ ଗ୍ରହଣ କରିଛୁ। ଆଉ ଜନସାଧାରଣଙ୍କୁ ଯେଉଁ କମିଟମେଣ୍ଟ କରାହେଇଥିଲା, ଯାହା ପରିମଳ ହଉ, ଜଳ ହଉ, ଜଳ ଯୋଗାଣ ହଉ, ଆଲୋକୀକରଣ ହଉ, ସବୁ କାର୍ଯ୍ୟରେ ଆମେ ତତ୍ପରତା ଦେଖେଇବୁ। ତାଙ୍କର ଅଭିଯୋଗ ଆସିବା କ୍ଷଣେ କିଭଳି ୟାକୁ ସମାଧାନ କରିବୁ, ତତ୍ପରତା ସେ ବିଷୟରେ ରହିବ। କେତେ ବିକାଶ ହବ ବୋଲି, ଯୋଉ ସହରର ବିକାଶ ହବ ବୋଲି ଆଶା ରଖିଛନ୍ତି? ଆପଣମାନେ ଥିଲେ, ଆପଣମାନେ ଅଛନ୍ତି, ରହିବେ ବି। ଆପଣମାନଙ୍କ ଦ୍ୱାରା ମୁଁ ସମସ୍ତ ସହରବାସୀଙ୍କୁ ଜଣେଇଦେବି, ନିଶ୍ଚିନ୍ତ ଭାବରେ ଆପଣ ଯାହା ଚିନ୍ତା କରୁଛନ୍ତି ବହୁତ ଅଧିକା ଭଲ କାମ ହେବ। ନିଶ୍ଚିନ୍ତ ଭାବରେ ଆପଣଙ୍କର ସେ ଆଶୀର୍ବାଦ, ଆମର ଏଇ ସହରର ଆଶୀର୍ବାଦ ଆମ ଉପରେ ସେମିତି ଓଜାଡ଼ି ରହୁ। ଆମେ ନିଶ୍ଚିନ୍ତ ଭାବରେ, ଆପଣ ଦେଖିବେ, ନିଶ୍ଚିନ୍ତ ସହରଟିକୁ ସରସ ସୁନ୍ଦର କରି ଗଢ଼ି ତୋଳିବୁ। ସିଏ କିଛି ନାହିଁ, ଦେଖନ୍ତୁ, ଆପଣ ଅନାସ୍ଥାରେ, ଆପଣ ଅନାସ୍ଥାକୁ ଆମେ ଅନାସ୍ଥାକୁ ସପକ୍ଷରେ ଆମେ ଦେଇଛୁ, 20 ଜଣ ଭୋଟ ଦେଇଛୁ। ଆଉ ସେଥିପାଇଁ ସିଏ ସେଥିରେ କୌଣସି ମାନେ ସେ ଡିଗ୍ରୀ ତାଙ୍କର କୌଣସି ସଫଳତା ପାଇବେନି। ସେଟା ସେ ତ କୋର୍ଟ କଚେରୀ କଥା, ଆଇନ ଯାହା ବାଟରେ ଯାଉଛି ଯାଉ। ଆମେ ବର୍ତ୍ତମାନ ଦାୟିତ୍ୱ ନେଲୁ, ଆମେ ଆମ କାର୍ଯ୍ୟ କରିବୁ। ଆଇନକି ଛାଡ଼ି ଦିଅନ୍ତୁ, ଆଇନ ବାଟରେ ଅଛି, ସେ କ'ଣ ହେବ ଦେଖାଯିବ ପରେ। ଧନ୍ୟବାଦ।